ଆସୁଛି ଏକାକ୍ଷର ଭଜ ମନ୍ତ୍ର। ଦୀନଜନନାଥ ଗୋପୀ ଗୋପାଳ ସଙ୍ଗତେ ସହିତେ ନାମ ପଦ୍ମ ରୂପେ ଆସନ ଚିତ୍ରପଟେ। ଏହି ଜ୍ଞାନରୁ ଯେ ବାକ୍ୟ ଗୁଣ ଯାହା ଆସୁଅଛି ଗୁରୁ ଆପଣ। ସନ୍ତୋଷରେ ଏହି ଭାବକୁ ରକ୍ଷା କର। ଶକ୍ତି ରୂପରେ ଭକ୍ତି ରୂପରେ ମନ କର୍ଣ୍ଣ ଦେଇ ଶୁଣିବ। ଆନନ୍ଦରେ ଶୁଣିବ। ଭକ୍ତି ଜ୍ଞାନ ଆସୁଅଛି ଚରଣ ରୂପରେ। ଭକ୍ତିକୁ ଦେଖ, ଭାବକୁ ଦେଖ, ସଂସାରକୁ ଦେଖ, ମାନ୍ୟ ଧର୍ମକୁ ଦେଖ, ଗୁରୁ ଆଜ୍ଞା ବ୍ରହ୍ମକୁ ଦେଖ। ସଦାଶିବ ସର୍ବଦା କର ନାରାୟଣ ରୂପ। ଏହି ଭାବନା କରି ଆତଙ୍କରେ ଡାକୁଛନ୍ତି ମାୟାଧର। ସଂସାର ସାର ଅଟଇ ବଚନ, ନିରାକାର ନିବେଦନ ଅଲେଖ ବ୍ରହ୍ମ। ଶୂନ୍ୟରେ ଆସୁଅଛି ଗୋଟି ଗୋଟି ଆକାଶବାଣୀ। ଆସୁଅଛି ଜୀବ ଯୌବନ ସଂସାର ସମ୍ପତ୍ତି ହେଜା କର ମହାସୃଷ୍ଟି। ଆସୁଅଛି ଜୀବ ଯୌବନ। ଦିନୁ ଦିନୁ ହୋଇବ କ୍ଷୀଣ, ପୃଥିବୀ ହୋଇବ ଅକଳନା। ବାରାନିଧି ସଂସାରରେ ଆସିବ ମହାକାଳୀ। ମହାକାଳୀ ରୁଦ୍ରକାଳୀ। ରାଗ ହିଂସା ବଢ଼ିଯିବ ଏ ପୃଥିବୀରେ। ଆହୁରି ମାଡ଼ ଦଣ୍ଡ ହୋଇ ଯିବ ଛାଡ଼ିଯିବ। ସଂସାରରେ ରାଗ ହିଂସା ବଢ଼ିଲେ ପାପ ପ୍ରକୃତି ବାନା ଟାଣି ଉଠୁଅଛି। ଜଗତ ମହିମା ମୋହିନୀ ରୂପରେ ଆଣୁଛନ୍ତି ଭାବଗ୍ରାହୀ। ତାଙ୍କର ଚରଣ ସୃଷ୍ଟି ଦିନୁ ଦିନୁ ଭାଙ୍ଗିଯିବ ଏ ପୃଥିବୀ। ଆଉ ରହି ନ ପାରିବ କିଛି। ଆନନ୍ଦମୟରେ ଜ୍ଞାନ ରୂପ ଭଜ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶୂନ୍ୟକୁ ଦେଖ, ଆଦେଶ ଦେଇବେ ଗୁରୁ ଅଲେଖ। ଶୂନ୍ୟରୁ ମାର୍ଗେ ଆସୁଅଛି ଶୂନ୍ୟ ପୁରୁଷ। ଦେଖା ଦର୍ଶନ ଦେଇ ତାଙ୍କର କର୍ଣ୍ଣରେ ଶବ୍ଦ ଦେଇ ତାପରେ ରଖିବେ ସୃଷ୍ଟିକୁ। ଯାହା କର୍ଣ୍ଣରେ ଶୁଭିବ ମନରେ ରଖିଥିବ। ଯାହା କର୍ଣ୍ଣରେ ନ ଶୁଭିଲେ ପାପ ପ୍ରକୃତି ବାନା କରୁଥିବ। ଆନନ୍ଦମୟ ଅଟଇ ଦୀନଜନ ରୂପ ଭୋଗ ସବୁ ଆସିବେ ସଂସାରର ପାଇଁ। ସୃଷ୍ଟି ବହନେ ଆସିବେ ଜ୍ଞାନ ଦାନ ଦେଇବା ପାଇଁ। ରକ୍ଷାର ନିମନ୍ତେ ପ୍ରଭୁ ଆସିବେ ତେଣୁ। ଭାବଗ୍ରାହୀ ଚକ୍ରଧର ଲାଗିଯିବ ସବୁ। ପୃଥିବୀର ଜ୍ଞାନ ମାୟା ଦେବେ ଅଗୋଚର। ଶୂନ୍ୟ ବ୍ରହ୍ମ ଜାତ କଲେ ପ୍ରଭୁ ନିରାକାର। ନିବେଦନ ଦେବେ ଆତ୍ମା ଗୁରୁର ମହିମା। ସୃଷ୍ଟିକୁ ଦେଇବେ ଦାନ ଆତ୍ମା ଯୁଗ ଲେଖା। ପୃଥିବୀକୁ ଦେବେ ଶକ୍ତି ବ୍ରହ୍ମାଣ୍ଡ ଚରିତ୍ର। ଦାନ ପୁଣ୍ୟ ଦେବେ ଆସି ପୃଥିବୀର ବୀର। ଅଗୋଚର ଅଛି ଯେବେ ଏକଲା ମାଣିକ୍ୟ। ସଂସାରକୁ ଦେବେ ସାର ପୃଥିବୀକୁ ଦେଖ। ଏହି ମାୟା ମୋହିତଲେ ପଡ଼ିଲା ପୃଥିବୀ। ବାକ୍ୟ ବଳ ମାନ ଶକ୍ତି
ଆସି ଯିବ ଉଠି। ସ୍ୱର୍ଣ୍ଣରୁ ଯେ ଦେବ ଶକ୍ତି ମହାବାହୁ ରୂପେ। ନିରଞ୍ଜନ ଏ ପୃଥିବୀ ସକଳ ମାନସ। ଯୋଗଦାନ ଦେଲେ ପ୍ରଭୁ ପୃଥିବୀର ପାଇଁ। ସନ୍ତୋଷରେ ଦେଲେ ପ୍ରଭୁ ବାକ୍ୟ ଦେବ ଆଣି। ଅନାଥ ହୋଇଲେ ପ୍ରଭୁ ଭାବ ଚକ୍ରଧର। ଗୁରୁ ଆଜ୍ଞା ଦିଅ ତେଣୁ ସଂସାରର ଫଳ। ବାଛି ବାଛି ଦିଅ ପ୍ରଭୁ ମହିମା ଯାତନା। ତେଣୁ ଗୁରୁ ଆଜ୍ଞା ଦିଅ ସତ ରୂପେ ବାନା। ମୁକ୍ତି ଲଭି ଆନନ୍ଦ ପୃଥିବୀରେ ଆଣି। ସତ୍ୟ ରୂପେ ଦିଅ ପ୍ରଭୁ ବେଦ ବରବାଣୀ। ଜଗତନାଥ ପୃଥିବୀ ଏକଲା ମାଣିକ୍ୟ। ସୂର୍ଯ୍ୟ ଚନ୍ଦ୍ର ବିଚାରିଲେ ପ୍ରଭୁ ଜଗନ୍ନାଥ। ହୃଦୟ ଅନନ୍ତ ବିନା ଲାଗିଲାଣି ସୃଷ୍ଟି। ମହିପାଳ ଦେଖା ଦେବ ସକଳ ଉତ୍ପତ୍ତି। ଅନେକ ଯେ ଭାବ ଜ୍ଞାନ ଦେବେ ମାନସ। ପୃଥିବୀକୁ ଦେବେ ଆଜ୍ଞା ନ ଲାଗିବ ଦୋଷ। ସଂସାରର ପାଇଁ ମଧ୍ୟେ ଆହେ ଜ୍ୟୋତିର୍ମୟ। ଦୁନିଆକୁ ଭାବି ଦେଖ ପୃଥିବୀର ଫଳ। ଶକ୍ତି ଦୀନ ବନ୍ଧୁନାଥ ଦୟାର ମହିମା। ଜ୍ଞାନ ବାକ୍ୟ ଦେଉଛନ୍ତି ଅଣାକାର ସିନା। ଉତ୍ପତ୍ତି ରମଣ ବେଦ କଲେ ବ୍ରହ୍ମଜାତ। ପ୍ରଭୁ ନିରାକାର ରୂପେ ଗୁରୁ ଆଜ୍ଞା ଦେବ। ଅନନ୍ତ ଯାତନା ଦେବ ମହିମାର ବାଣୀ। ରୂପ ଯୁଗ ଦେଉଛନ୍ତି ଚକ୍ରଧର ମୁନି। ଏମନ୍ତ ମହିମା ଜାତ କରିଲେ ନିର୍ମାଣ। ଦେବଜାତ କରୁଛନ୍ତି ଚକ୍ରଧର ନାମ। ହୃଦୟ ବାକ୍ୟ ଗୁଣ ତୋଷ ମନରେ ରଖ ଚିତେ। ଯାହା ଆସୁଅଛି ଆତ୍ମା ବିଶ୍ୱମୟରେ। କାହାଣୀ ବିଶ୍ୱ ଧାରଣ କରିଛନ୍ତି ବାଣୀ। ତେବେ ଆସୁଅଛି କାହାଣୀ ହୃଦୟ ଭିତରେ। ଲାଗିଅଛି ମନ ତୋଷ କରି ଜ୍ଞାନ ଚିତେ ରଖ ପ୍ରଥମେ ଆବରି। ଏକାକ୍ଷର ମନ ଭଜ ଚିତେ ଜ୍ଞାନ। ସନ୍ତୋଷ ହୋଇବ ନାମ ଏକ ପୂର୍ଣ୍ଣ। ଜଗତର ସ୍ୱାମୀ ଦେବ ଅଲେଖ ବ୍ରହ୍ମାଣ୍ଡ ରୂପ। ଚକ୍ରଧର ମହାମୁନି ସନ୍ତୋଷରେ ଦିଅନ୍ତି ଆଣି।